ବେଦ ବିଦ୍ୟାର ସର୍ବ ବିଦ୍ୟାର ମୂଳ ବିଦ୍ୟାର ଗୋଟିଏ କେନ୍ଦ୍ର ଏକବିଂଶ ଶତାବ୍ଦୀରେ ସ୍ଥାପନ କରାଗଲା। ମୁଁ ଆଜି ସଂସ୍ଥାର ଅଧ୍ୟକ୍ଷ ଭାବେ ମୋ ପାଇଁ ସୌଭାଗ୍ୟର ବିଷୟ ଏ ବିଦ୍ୟାଳୟ ଆଜିଠୁ ଶ୍ରୀ ଜଗନ୍ନାଥ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ ନାମରେ ପରିଚିତ। ବେଦ ଏକ ମନ୍ତ୍ର ନୁହେଁ, ବରଂ ବେଦରେ ଲିଖିତ ପ୍ରତିଟି ମନ୍ତ୍ର ବିଜ୍ଞାନ ପ୍ରମାଣିତ ତତ୍ତ୍ୱ। ବେଦରେ ଥିବା ଜ୍ଞାନ ଭଣ୍ଡାରର ସଂରକ୍ଷଣ ସହ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ପୁରୀରେ ଲୋକାର୍ପିତ ହୋଇଛି ଶ୍ରୀଜଗନ୍ନାଥ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ। ଦେଶରେ ପ୍ରତିଷ୍ଠା ହେବାକୁ ଥିବା ପାଞ୍ଚଟି ବେଦ ବିଦ୍ୟାଳୟ ମଧ୍ୟରୁ ଏହା ଦ୍ୱିତୀୟ। ଏଠାରେ ହାତ ପାଆନ୍ତରେ ଜ୍ଞାନର ଭଣ୍ଡାର ବେଦ ଅଧ୍ୟୟନର ସୁଯୋଗ ପାଇବେ ଓଡ଼ିଶାର ନୂଆ ପିଢ଼ି। ଆଧୁନିକ ସ୍ୱୀକୃତି ସହ ନିଃଶୁଳ୍କ ବେଦ ଅଧ୍ୟୟନର ମିଳିବ ସୁଯୋଗ। ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟକୁ ଲୋକାର୍ପିତ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ପୁରୀ ସମେତ ସମଗ୍ର ରାଜ୍ୟ ପାଇଁ ଏକ ଗୌରବର ବିଷୟ। ଆମର ପୁରୀ ପୂର୍ବ କ୍ଷେତ୍ରର ଇଏ ପବିତ୍ର ସ୍ଥାନ, ଋକ୍ ବେଦର ସ୍ଥାନ। ଏଇଠି ଚାରି ପ୍ରକାର ବେଦ, ଯାହାର ମୀମାଂସା ଉପନିଷେଦ ଏଇ ଜାଗାରେ ହିଁ ମୀମାଂସା କରାଯାଇଥିଲା। ଏଇ ଜାଗାରେ ତାକୁ ପଢା ଯାଇଥିଲା, ଲେଖା ଯାଇଥିଲା, ବ୍ୟାଖ୍ୟାନ କରାଯାଇଥିଲା। ବେଦ ଆଦି ଅନନ୍ତ କାଳର ଜ୍ଞାନ ତତ୍ତ୍ୱ, ବେଦରେ କ'ଣ ନାହିଁ। ଏଥିସହ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ହିନ୍ଦୁ ଷ୍ଟଡି ସେଣ୍ଟରର ମଧ୍ୟ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏଠାରେ ସ୍ନାତକୋତ୍ତର ବିଭାଗରେ ହିନ୍ଦୁ ଷ୍ଟଡିଜ୍ର ଶିକ୍ଷାଦାନ କରାଯିବ। ହିନ୍ଦୁ ଅଧ୍ୟୟନ କେନ୍ଦ୍ର ଆମର ସଂସ୍କୃତି ଓ ପରମ୍ପରାରେ ନିହିତ ଥିବା ବୈଜ୍ଞାନିକ ଉଦ୍ଦେଶ୍ୟର ପରିପ୍ରକାଶ କରିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିଜ୍ଞାନ, ସାହିତ୍ୟ, କଳା, ସ୍ୱାସ୍ଥ୍ୟ ସେବା, ସମାଜ ନୀତି, ଏ ସବୁ ଗୁଡ଼ିକର ମୀମାଂସା ଇଏ ହେଲା ବେଦ ଆଉ ଉପନିଷେଦ। ଏହାର ଭାଷା ସଂସ୍କୃତ, ପୃଥିବୀର ସବୁଠୁ ପ୍ରାଚୀନ ଭାଷା ହେଲା ପ୍ରକୃତ ପାଲି ଆଉ ସଂସ୍କୃତ। ଇଏ ଆଜି ସଠିକ ଭାବେ ସ୍ଥାପିତ ହେବାର ସମୟ ଆସିଛି। ଉଜ୍ଜୟିନୀ ସ୍ଥିତ ମହର୍ଷି ସନ୍ଦୀପନୀ ରାଷ୍ଟ୍ରୀୟ ବେଦବିଦ୍ୟା ପ୍ରତିଷ୍ଠାନର ମୁଖ୍ୟ କ୍ୟାମ୍ପସ୍ ବ୍ୟତୀତ ବାହାରେ ପାଞ୍ଚଟି ନୂଆ ରାଷ୍ଟ୍ରୀୟ ଆଦର୍ଶ ବେଦବିଦ୍ୟାଳୟ ପ୍ରତିଷ୍ଠାର ଯୋଜନା କରିଛନ୍ତି କେନ୍ଦ୍ର ସରକାର। ସେହି କ୍ରମରେ ପୁରୀରେ ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦବିଦ୍ୟାଳୟର ଲୋକାର୍ପଣ ହୋଇଛି। ଆଗାମୀ ଦିନରେ ଅନ୍ୟ ତିନିଟି ଧାମ ସମେତ ଉତ୍ତର ପୂର୍ବ ରାଜ୍ୟରେ ଗୋଟିଏ ଲେଖାଏଁ ରାଷ୍ଟ୍ରୀୟ ଆଦର୍ଶ ବେଦବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ଗଣେଶଙ୍କ ସହ ପ୍ରିୟଦର୍ଶନ ଓ ଆଲୋକ ଆଶୁତୋଷ ନାୟକଙ୍କ ରିପୋର୍ଟ। Argus News।